ନାଗନାୟକ, ମୁଁ ଆପଣ ପଚାରିବାକୁ ଚାହେଁ, ପ୍ରକୃତରେ ଆପଣ ପଶ୍ଚିମ ଓଡ଼ିଶାର ବିଧାୟକ ରହିଛନ୍ତି, ପଶ୍ଚିମ ଓଡ଼ିଶାରୁ ଆପଣ ବିଲଙ୍ଗ୍ସ କରୁଛନ୍ତି, ପଶ୍ଚିମ ଓଡ଼ିଶାରେ ବ୍ୟାପକ ସମସ୍ୟା ରହିଛି, କ'ଣ ପ୍ରକୃତରେ ଆପଣମାନେ ଯେଉଁମାନେ ଆସିଛନ୍ତି ନେତାମାନେ ଏତେ ଅସହାୟ ହୋଇପଡ଼ିଲେ ଯେ ଆପଣଙ୍କୁ ଆପଣଙ୍କ ଦଳ ନେତାଙ୍କୁ ଗୋଟେ ଏଭଳି ଚରମ ପନ୍ଥା ଅବଲମ୍ବନ କରିବାକୁ ପଡ଼ିଲା? ନିଶ୍ଚିତ ଭାବରେ ଇଏ ଯେତେବେଳେ ଇଏ ଆଜି ନୂଆ ନୁହେଁ, ଭାରତୀୟ ଜନତା ପାର୍ଟି ବିଗତ 2 ମାସ ଧରି ତା'ର ବିଭିନ୍ନ ଗତ ବିଧାନସଭା ଆରମ୍ଭ ଯେଉଁ ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିକି ସରକାରକୁ ଯେଉଁ ବିରୋଧୀ ଦଳର ଦାୟିତ୍ୱ ଆମେ କରିଥିଲୁ, ଆମେ RDC ଅଫିସ୍ ଘେରାଉ କରିଥିଲୁ, ବିଭିନ୍ନ ସ୍ଥାନରେ ରାସ୍ତାରୋକ ଆନ୍ଦୋଳନ କରିଥିଲୁ, ବିଭିନ୍ନ ପ୍ରକାର ଆନ୍ଦୋଳନ କରିକିରି ସରକାର ପାଖରେ ଆମେ ଜଣାଇଥିଲୁ ଯେ ଚାଷୀମାନଙ୍କର ଏ ସମସ୍ୟା ଅଛି, ଧାନ ଉଠାଯାଉ, ମଣ୍ଡିରେ ଧାନ ପଡ଼ିଛି, କିନ୍ତୁ ସେଠି କଲେ ନାହିଁ। ତାପରେ ବିଧାନସଭା ଆସିଲେ, ବିଧାନସଭାରେ ଆମେ ନିଜର ଦାବି ରଖିଲୁ ଯେ ଚାଷୀମାନଙ୍କର ଧାନ ସବୁ ମଣ୍ଡିରେ ପଡ଼ି ରହିଛି ଏବଂ ବର୍ଷା ବି ହୋଇଗଲା, ଆପଣ ଜାଣିଥିବେ ସେଥିରେ ବର୍ଷା ବି ହେଲା, ବର୍ଷାରେ ବି ଧାନ ସବୁ ନଷ୍ଟ ହୋଇଗଲା। ତ ତା ସତ୍ତ୍ୱେ ବି ସରକାର କଲେଣି, ଆମର ବିଶେଷ କରି ଯେଉଁ ଦେବଗଡ଼ ନିର୍ବାଚନ ମଣ୍ଡଳୀରେ ବହୁତ ଧାନ ପଡ଼ି ରହିଛି ଏବଂ ଧାନ ଯେତେବେଳେ ତାଙ୍କ ଚାଷୀମାନେ ବିଧାୟକକୁ ଫୋନ୍ କରି ଧମକ ଦେଲେ ଯେ ଏଭଳି ହେଉଛି ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ ଏବଂ ପଦମପୁରରେ ବି ଜଣେ ଆତ୍ମହତ୍ୟା ମଧ୍ୟ ଉଦ୍ୟମ କରିଥିଲେ। ତ ଯଦି ଚାଷୀମାନେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେଣି, ସେ ଦେଖିକିରି ସୁଭାଷ ପାଣି ନିଜେ କହିଲେ ଯଦି ତମେ ଯଦି ଚାଷୀମାନେ ଯଦି ଏଭଳିଆ କରିବ ତାହେଲେ ବାଧ୍ୟ ମୁଁ ତୁମ ସାଙ୍ଗରେ ଅଛି। ନିଶ୍ଚିତ ଜଣେ ଲୋକପ୍ରତିନିଧି ଚାଷୀମାନଙ୍କ ସାଙ୍ଗରେ ତ ରହିବ ସେ ଜିନିଷଟାକୁ ଏଠି କହିଲେ। କିନ୍ତୁ ତାପରେ ଯେଉଁ ସେମାନେ ଯେଉଁ 26 ତାରିଖ ଦିନ ଆଜି ଘୋଷଣା କଲେ, ସର୍ବଦଳୀୟ ମିଟିଂ ଡାକିଲେ, ମାନ୍ୟବର ବାଚସ୍ପତି ମିଟିଂ ଡାକିଲେ, ସେଠି ଘୋଷଣା ଆଲୋଚନା ହେଲା, ଆଲୋଚନା ହେଇକି ଯେଉଁ ନିଷ୍ପତ୍ତି ଯେଉଁଟା ବର୍ତ୍ତମାନ ମୋହନ ଭାଇ କହୁଥିଲେ ଯେ କଲାପରେ ସଂସଦୀୟ ବ୍ୟାପାର ମଧ୍ୟ ଘୋଷଣା କଲେ, କିନ୍ତୁ ସେ ସରକାର ଏକ ପବିତ୍ର ଗୃହରେ ଯଦି ବିଧାନସଭାରେ ଯଦି ଜଣେ ମନ୍ତ୍ରୀ ଆଲୋଚନା ହେଇକିରି ମାନେ ସର୍ବଦଳୀୟ ଆଲୋଚନା ହେଇକିରି ନିଷ୍ପତ୍ତି ନେଇକି କଲାପରେ ତାର କାର୍ଯ୍ୟକାରୀ କିଛି ହେଇପାରିଲାନି, ତାର କାର୍ଯ୍ୟାନ୍ୱୟନ କିଛି ହେଲାନି, ତାହେଲେ ଧାନ ଉଠିବା ତ ଦୂରର କଥା, ଯେଉଁ ପ୍ରକାର ଗୋଟେ ପ୍ରୋସେସ୍ ହେବା କଥା, ମନେକର ଟୋକନ ସବୁ ଲେପ୍ସ ହେଇଯାଇଛି, ଚାଷୀମାନଙ୍କର କୌଣସି ଭୁଲ ନଥାଇକିରି ଟୋକନ୍ ଲେପ୍ସ ହେଇଛି, ତ ସେ ଟୋକନ୍କୁ ରିଜେନେରେଟ୍ କରିବା ପାଇଁ ଗୋଟେ ପ୍ରକ୍ରିୟା ହେବା କଥା। ଭୁବନେଶ୍ୱର ସେମାନେ କେନ୍ଦ୍ରୀଭୂତ କରିଛନ୍ତି, ଯେ କ୍ଷମତାକୁ କେନ୍ଦ୍ର କରି ରଖିଛନ୍ତି, ଏଠି ଯେ ତାହେଲେ ଟୋକନ୍ ଗଲେ ତଳେ ଧାନ ଉଠାଇ ପାରିବେ।